ସେଥିଲାଗି ଚଢ଼େଇ ମାନେ ରୁମ ଠିଆ କରୁଛନ୍ତି କିନ୍ତୁ ସଫା କରା ହେଇଗଲା ଦେଖିପାରୁଛି ପେପର ପଡ଼ିଗଲା ସାଇଜ୍ ଏବେ ସେମାନେ ପରିଷ୍କାର ଭାବରେ ରହିବା କିଛି ନାହିଁ ଥଣ୍ଡାଟା ଟିକେ ପଡ଼ିଛି ନା ଏଇ କଡ଼େ ଦେଖିବେ କେମିତି ସାଇଜ୍ କେମାନେ ସବୁ ବସିଛନ୍ତି ସେଠି ଖାଆନ୍ତୁ ଖାଇବା କଥା ଏ ଦେଖିପାରୁଥିବେ ଖାଇଲା ବେଳେ କିଛି ସେ ଶୁଣିବେନି ଟୋଟାଲି ଆଗକୁ ପୁରା ଖେଳିଦେବେ ହେଲା ଆଉ ନ ଆସିଲେ ନାହିଁ ଆଉ ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 8 ବାଜିଗଲାଣି ଆଉ ମେଘୁଆ ପାଗ ପିଲାମାନେ ଆମର ବସିକି ଆଜି ନୂଆ ଘରେ ପାଠ ପଢ଼ୁଛନ୍ତି ତ ମୁଁ ଆପଣମାନଙ୍କୁ ଦେଖାଉଛି ପିଲାମାନେ ଆଜି କେମିତି ସବୁ ପଢ଼ୁଛନ୍ତି ବସିକି କାରଣ ଆମେ ନର୍ମାଲ ସେ ଘରେ ପାଠ ପଢ଼ୁ ଚଢ଼େଇମାନଙ୍କ ସକାଶେ ଆମେ ଆଜି ଏ ଘରେ ବସିଛୁ କାରଣ ହେଉଛି ଫ୍ୟାନ୍ ବୁଲେଇଲାଠୁ ଅସୁବିଧା ହେଉଛି ନା ଥଣ୍ଡା ପାଗ ସେଥିଲାଗି ଚଢ଼େଇମାନେ ବେମାର ପଡ଼ିଯାଉଛନ୍ତି ତ ଏ ଘରେ ଆମର ଫାଙ୍କା ଅଛି ତ ସେଥିପାଇଁ ଆମେ ଆଜି ଏ ଘରେ ସମସ୍ତେ ବସିଛୁ ମୁଁ ଆପଣମାନଙ୍କୁ ଦେଖାଉଛି ତ ଫ୍ରେଣ୍ଡସ୍ ପ୍ରଥମେ ଦେଖିପାରୁଥିବେ ଇଏ ବସି କ'ଣ କରୁଛନ୍ତି ଏଠି ପାଠ ପଢ଼ିବାର ନାହିଁ ବସିଛନ୍ତି ଚୁପଚାପ ଆଉ ସେପଟେ ରାନୁ ବସିଛି ଆଉ ଏଠି ପ୍ରତିଭା ବସିଛି ସମସ୍ତେ ବସି ସମସ୍ତଙ୍କ ପାଠ କରୁଛନ୍ତି ଆଉ ଏଠି କ'ଣ କିଏ ଗୋଟେ ବସିଥିଲା ଉଠି ପଳେଇଲା ପଦାକୁ ବୋଧେ ଯାଇଛି ପଛରେ ବି ସମସ୍ତେ ବସିଛନ୍ତି ତପୁ ବସିଛି କାହ୍ନୁଆ ବସିଛି ଏଠି ବିକି ବସିଛି ମାମା ବସିଛି ସେଠି ସେ ତାଙ୍କର କ'ଣ ପଚରା ଉଚରା ହେଉଛନ୍ତି ମାନେ ନିଜେ ପଢ଼ିକି ଆଲୋକ ସୋମନାଥ ଅର୍ମାନ ଏଠି ଦେଖିପାରୁଥିବେ ଲିଜନି ଆଉ ମିଲି ତମର ଏବେ ଆଉ କ'ଣ ପଢ଼ାହବ ଇଂଲିଶ ପଢ଼େଇଲି ତ ଆଉ କ'ଣ ପଢ଼ାହବ ଗଣିତ ଡେରି କରନି ବାହାର କର ଶୀଘ୍ର ଡେରି ତ ହେଇଗଲାଣି ମାମା ତୁମର କ'ଣ ତ ପଢ଼ାହବ ବିକି ସରିଲାଇଁ ବିକି ଇଂଲିଶ ପଢ଼େଇଲି ନା ପଢ଼େଇନି ପଢ଼ା ହେଇନି ହଉ ଦିଏ ପଢ଼େଇଦେବା ତ ଫ୍ରେଣ୍ଡସ୍ ମୁଁ ତ ପଢ଼େଇଛି ଅଧା ମଝିରେ କିନ୍ତୁ ମୁଁ କହିଲି ଟିକିଏ ବ୍ଲଗ୍ଟା ଆରମ୍ଭ କରିଦେବା କିନ୍ତୁ ପାଗଟା ପୁରା ମେଘୁଆ ପାଗ ଦେଇଛି ମୁଁ ଆପଣମାନଙ୍କୁ ବାହାରକୁ ଗଲେ ଦେଖିବି ଆଉ ଚଢ଼େଇମାନେ ପୁରା ଅସୁସ୍ଥ ହେଇପାରୁଛନ୍ତି କାରଣ ଏ ଯେଉଁ ଥଣ୍ଡା ପାଗ ସକାଶେ ଚଢ଼େଇମାନେ ପୁରା ଅସୁସ୍ଥ ତ ଫ୍ରେଣ୍ଡସ୍ ଏ ଦେଖିପାରୁଥିବେ ପୁରା ମେଘୁଆ ପାଗ ବର୍ଷା ପୁରା ପକାଉଛି ଅଳ୍ପ ଅଳ୍ପ ହେଇ ଏଠି ପୁରା ଓଦା ହେଇଗଲାଣି ସବୁ ଜିନିଷ ଚଢ଼େଇମାନେ ସେ ଘରେ ଅଛନ୍ତି ଚଢ଼େଇମାନଙ୍କ ପୁରା ବହୁତ ସାରା ଥଣ୍ଡା ହେଇଯାଇଛି ଜ୍ୱର ବି ହେଇ ତାଙ୍କୁ ଟ୍ୟୁସନ୍ ସରିଲା ପରେ ତାଙ୍କ କାମ କରାଯିବ କିନ୍ତୁ ପାଗ ପୁରା ଦେଖିପାରୁଥିବେ ପୁରା ଥଣ୍ଡା ପାଗ ଦେଇଛି ବର୍ଷା ବି ଅଳ୍ପ ଅଳ୍ପ ପକାଇଲାଣି ଦେଖିପାରୁଥିବେ ପାଗଟି କେମିତି ହେଇଛି ପୁରା ପୁରା ଥଣ୍ଡା ପାଗ ବର୍ଷା ଅଳ୍ପ ଅଳ୍ପ ପକାଉଛି ବର୍ଷା ଅଳ୍ପ ଅଳ୍ପ ପକାଉଛି ଆଜି ଦିନମାନ ବୋଧେ ବର୍ଷା ହେବ ମୋତେ ଲାଗୁଛି କ'ଣ ହେଲା କ'ଣ ପିଲାମାନେ ତ ଆମର ବସି ପଢ଼ୁଛନ୍ତି ହେଇ ଦେଖିପାରୁଥିବେ ଦେଖିପାରୁଥିବେ ଲମ୍ବା ଘର ପୁରା ପଡ଼ିଛି ସେଥିଲାଗି ପିଲାମାନେ ଆମର ବସି ପଢ଼ୁଛନ୍ତି ଚାଳ ଘର ଆଉ ତଳ ବି ପୁରା ମାଟି ତ ପଢ଼ୁଛନ୍ତି ପଢ଼ା ସରିଲା ପରେ ଆମର ଚଢ଼େଇ କାମ ହେବ ଆଜି ଚଢ଼େଇ କାମ ହେଇସାରିଲା ପରେ ତା'ପରେ ଏଡିଟିଂ ହେରିଆ ବାକି ଅଛି ହେବ ଆଉ ଏ ଦିଅ କ'ଣ ପଢ଼ାହବ ଦିଅ ବିକି ଦିଅ ତ ବିକି ହେରିଆଙ୍କୁ ଆଗେ ଇଂଲିଶଟା ପଢ଼େଇଦେ କାରଣ ସେ କମ୍ପ୍ଲେନ୍ କଲେଣି ଯେ ପଢ଼ା ହେଇନି ବୋଲି ତ ସମସ୍ତଙ୍କୁ ଟିକେ ଟିକେ ପଢ଼େଇବାକୁ ପଡ଼ିବ ନା ତ ସେଥିଲାଗି ପଢ଼େଇଦେ ସେ ପୁରା ବ୍ୟସ୍ତ ହେଲେଣି ହେଇ ଦେଖିପାରୁଥିବେ ତ ମୁଁ ପଢ଼େଇ ସାରେ ତା'ପରେ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ପିଲାମାନେ ପାଠ ପଢ଼ାଉଛନ୍ତି ବିକି ହରିକାଙ୍କର ପାଠ ପଢ଼ାଉଛି ବିକି କାହ୍ନୁଆମାନଙ୍କର ତ ସାର୍ ଏବେ ତାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ପିଲାକୁ ପାଠ ପଢ଼ାଉଛନ୍ତି ଆଜି ମାନେ ଏହା ପାଇଁ କେମିତି ପାଠ ପଢ଼ାଉଛ ହିସାବ କରନ୍ତି ମାନେ ସବୁବେଳେ ତାଙ୍କୁ ଏଇ ଶିଖିଦିଅନ୍ତି ଯେ ଗରିବମାନେ ହେଉଛନ୍ତି ଖରାପ କିଏ ଧନୀ ବ୍ୟକ୍ତିମାନେ ତାଙ୍କ ପୁଅମାନଙ୍କୁ ଶିଖାନ୍ତି ତାଙ୍କ ପିଲାଙ୍କୁ ଶିଖାନ୍ତି ଇଜ୍ ଇଟ୍ ଦ୍ୟାଟ୍ ଦେ ୱିଲ୍ ରିମେନ୍ ଏଲୋନ୍ ଲାଇକ୍ ପ୍ରିଜନର୍ ଆଣ୍ଡ୍ ନେଭର୍ ସି ଦ ରିଏଲ୍ ୱାର୍ଲ୍ଡ ତ ଫ୍ରେଣ୍ଡସ୍ ମୁଁ ତ ଗାଧୁଆପାଧୁଆ ସାରିସାରିଲିଣି ବର୍ତ୍ତମାନ କିନ୍ତୁ ଏଡିଟିଂ ପାଇଁ ବସିବି ଦେଖିପାରୁଥିବେ କମ୍ପ୍ୟୁଟର ଅନ୍ କରୁଛି ଚେୟାର ବି ଏଠି ପଡ଼ିଛି କିନ୍ତୁ ଫିନ୍ଚେସ୍ମାନଙ୍କୁ ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇନି ତ ଦେଖିପାରୁଥିବେ ମାନେ କ'ଣ କରୁଛନ୍ତି ସମସ୍ତେ ତାଙ୍କର ସେ ଖେଳୁଛନ୍ତି ଆଉ ବର୍ଷା ଭିତରେ ଗୋଟିଏ ପଶିଯାଇଛି ତ ଏଠି ଟିକିଏ ତାଙ୍କୁ ବର୍ତ୍ତମାନ ଏବେ ଥଣ୍ଡା ଲାଗିବ କାରଣ ଫ୍ୟାନ୍ଟା ବୁଲିବ ନା ତ ସେଥିଲାଗି ତାଙ୍କୁ ଗୋଟେ ଜାଗାକୁ ସିଫ୍ଟ କରିବାକୁ ପଡ଼ିବ ମୋତେ ତ ହେଇ ଦେଖିପାରୁଥିବେ ତ ଏଠି ସେମାନେ ଅଛନ୍ତି ବର୍ତ୍ତମାନ ଏଇ ଜାଗାରେ କିନ୍ତୁ ଫ୍ୟାନ୍ଟା ମାଡ଼ ହେବ ମୋତେ ଏଇପଟରୁ ଫ୍ୟାନ୍ଟା ଆସିବ ହେଇ ତ ସିଧା ପବନଟା ମାଡ଼ ହେବ ତ ସେଥିଲାଗି ତାଙ୍କୁ ଅଲଗା ଜାଗାକୁ ସିଫ୍ଟ ନେଇଯିବା କରିକି ଚାଲ ତମେମାନେ ଚାଲ ତ ହେଇ ଦେଖିପାରୁଥିବେ ମୁଁ ନେଇଗଲି ତାଙ୍କୁ ନେଇ ଏଇଠି ଥୋଇଦେବା ତ ତାଙ୍କୁ ମୁଁ ଏଇଠି ଥୋଇଦେଲି ସିଏ ତାଙ୍କର ଖେଳନ୍ତୁ ତମକୁ ଖାଇବାକୁ ଦିଆହେଇଛି ତ ଖାଇବାକୁ ଦିଆହେଇଛି ଖେଳ ଚୁପଚାପ ବସିକି ମୁଁ କାମ ସାରିବା ଯାଇକି ତ ସେମାନେ ଖେଳୁଥାନ୍ତୁ ତିନି ଜଣ ଯାଉ ଆମେ କିନ୍ତୁ ବସିକି ବର୍ତ୍ତମାନ ଏଡିଟିଂ କରିବା ହେଇ ଦେଖିପାରୁଥିବେ ମୋ ଫ୍ୟାନ୍ଟା ଏଠି ଥୁଆ ହେଇଛି ତ ହେଇ ଦେଖିପାରୁଥିବେ ଆମର କାମ କିନ୍ତୁ ସରିନି ତ ମୁଁ ବର୍ତ୍ତମାନ ସେ ଏଡିଟିଂଟା ଆଗେ ସାରିଦିଏ ତା'ପରେ ଯେଉଁ କଥା ତ ଫ୍ରେଣ୍ଡସ୍ ଆପଣମାନେ ଦେଖୁଥିବେ ବାହାରେ ଯେ କେଉଁ ଟାଇପ୍ର ପାଗଟା ପୁରା ଦେଉଛି ପାଗ ମାନେ ବର୍ଷାଟା ହିଁ ପୁରା ଜୋର୍ସରେ ହେଉଛି ତ ଆପଣମାନେ ବି ଦେଖିପାରୁଥିବେ କେତେ ଜୋର୍ସରେ ମାନେ ବର୍ଷାଟା ହିଁ ପକାଉଛି ବହୁତ ଜୋର ପକାଉଛି ଆଉ ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ ପୁରା ପାଗଟା ପୁରା ମସ୍ତ ମସ୍ତ ତାହେଲେ ଘରେ ବସିକି ଟିକେ ପକୁଡ଼ି ପକୁଡ଼ି ହେଇଗଲି ତ ବଢ଼ିଆ ତ
ସେଥିପାଇଁକା ତ ବର୍ଷାଟା ବହୁତ ଜୋରସେ ହେଉଛି, କିନ୍ତୁ ବର୍ଷା ପାଗଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ଯେହେତୁ ବର୍ଷାଟା ହେଉଛି ଟିକିଏ ଥଣ୍ଡା ମାନେ ପକୁଡ଼ି ପକୁଡ଼ି ଟିକିଏ ଛଣା ହେଇଯିବ କି କ'ଣ ହେବ, ତ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ତ ଆପଣମାନଙ୍କୁ କାହାକୁ ବର୍ଷା ମାନେ ରେନି ସିଜିନ୍ ଭଲ ଲାଗେ, ମାନେ ବର୍ଷା ପାଗ ଭଲ ଲାଗେ, ତ କମେଣ୍ଟରେ ଜଣେଇବେ। କିନ୍ତୁ ମୁଁ ଏ ବ୍ୟକ୍ତି ଜଣଙ୍କୁ ଡାକୁଛି, ତ ହେଇ ବସିଯାଇଛନ୍ତି, ମୁଁ ତୁମକୁ ଡାକୁଛି ଆସ, କିନ୍ତୁ ସେ ମୋ କଥା ଜମା ଶୁଣିବାର ନାହିଁ। କ'ଣ ଚାଲ ଏମିତି ଷ୍ଟିଲ୍ ବଡି କାହିଁ ଦେଖାଉଛ କି? ଷ୍ଟିଲ୍ ବଡି ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖରାବେଳର ସମୟ 3 ବାଜିଲାଣି, ତ 3 ବାଜିନି, 2:30 ପାଖାପାଖି ହେବ। କିନ୍ତୁ ବର୍ଷା ଦେଖିପାରୁଥିବେ, ଏଠି ଆମର ପ୍ରବଳ ଜୋର ହେଉଛି, ଏହି ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ତ ବହୁତ ଜୋରରେ ବର୍ଷା ଏଠି ଚାଲିଛି, ବର୍ଷା ପୁରା କଣ୍ଟିନ୍ୟୁସଲି ଚାଲିଯାଉଛି ନା, ବର୍ଷା ଛାଡ଼ିବାର ନାଁ ଧରୁନି। କିନ୍ତୁ ଆମେ ଚଢ଼େଇ ଘରକୁ ଯାଉଛୁ, ଚଢ଼େଇ ମାନେ କ'ଣ କରୁଛନ୍ତି, ସଫା ବି ହେଇନା ତେଜ ସଫା ହେଇଛନ୍ତି, ଲୋକଙ୍କ ପୁରା କେମିତି ଦୌଡ଼ି ଗଲେ ଦେଖିପାରୁଥିବି, ସେଠି କବାଟ ଫିଟନ୍ତୁ ଆମେ ଯିବା, ଫିଟେଇ ପଶିଗଲେ ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚଢ଼େଇମାନଙ୍କ ଘରେ, ଚଢ଼େଇମାନଙ୍କୁ ଏ ଘର ତ ପୁରା ଲିଜ୍ରେ ଦିଆହେଇଛି, ଆଉ ବୋଉ ବି ଏ ଘରକୁ ଛାଡ଼ୁନାହାନ୍ତି, ବୋଉ ବି ଏଠି ଲୁଗା ପକା, ବୋଉ ବି ଲିଜ୍ ନେଇଯାଇଛନ୍ତି ଲୁଗା ଶୁଖିବା ପାଇଁ, କେବଳ ଦେଖିବାକୁ ବୋଉ ସହିତ ଇଏ ବି ସାମିଲ, ଖାଲି ବୋଉ ନୁହଁ ଆଉ କାହା ଲୁଗା କରୁଛୁ ବୋଉର ନା ଏଇ ଯେ ଫାଇନାଲି ଲୋକମାନଙ୍କର ଆସିଗଲେ ତାଙ୍କ ଡ୍ୟୁଟି କରିବାକୁ, କାରଣ ସକାଳୁ ଏତେ କାମ ଅଛି, ଆଜି ତାଙ୍କର ଚଢ଼େଇ ସଫା ହେଇପାରୁନି। ଦେଖିପାରୁଥିବେ ଲୋପା ମନ୍ଦିର ତାଙ୍କର ପେପର ପକେଇଦେବେ, କାରଣ ସକାଳୁ ଗୋଟେ ଖାଇବାକୁ ଦିଆଯାଇଥିଲା ନାଇଁ କି, ସଫା କଲା, ଖାଇବାକୁ ଦେଇଥିଲେ କିନ୍ତୁ ସଫା କରିନଥିଲେ, କିନ୍ତୁ ଚଢ଼େଇମାନେ ଦେଖିପାରୁଥିବେ କେମିତି ଘୋଡ଼େଇ ଘୋଡ଼େଇ ହେଉଛନ୍ତି, ଏ ଯେଉଁ ରୁମ ତାଙ୍କର ଠିଆ କରୁଛନ୍ତି, କାରଣ ହେଉଛି ତାଙ୍କୁ ଥଣ୍ଡା ବହୁତ ଜୋରସେ ଲାଗୁଛି। ଦେଖିପାରୁଥିବେ ଏଇପଟଟା ଆମେ କଭର କରିଦେଲେ ହଁ ଦେଖ, ତ କଭର କରିଦେବା କଥା ସେଇପଟଟାକୁ, ଦେଖିପାରୁଥିବେ ଫାଙ୍କା ରହୁଛି ବୋଲି ଥଣ୍ଡା ଲାଗୁଥାଇପାରେ, ତ ସେଥିଲାଗି ଚଢ଼େଇମାନେ ରୁମ ଠିଆ କରୁଛନ୍ତି। କିନ୍ତୁ ସଫା କରା ହେଇଗଲା, ଦେଖିପାରୁଥିବେ ପେପର ପଡ଼ିଗଲା ସାଇଜ୍ରେ, ଏବେ ସେମାନେ ପରିଷ୍କାର ଭାବରେ ରହିବା, ଦେଖିବେ ଥଣ୍ଡାଟା ଟିକିଏ ପଡ଼ିଛି ନା, ଆଉ ଏଇ କଡ଼େ ଦେଖିବେ କେମିତି ସାଇଜ୍ ହେଇକି ଏମାନେ ସବୁ ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଏମାନେ, ଦିଅନ୍ତୁ ଆଉ ଗୋଟେ ବଡ଼ କେଜ୍ ବି ତାଙ୍କ ପାଇଁ ବନା ହେବ ନା, ଏ ତଳ ଉପର ତ କେଜ୍ ତ ହେଇଗଲା, ବର୍ତ୍ତମାନ ତଳ କେଜ୍ରେ ସଫା ହେବ, ପେପର ପ୍ରଥମେ କଢ଼ାଯିବ, ଅସନା ପେପର ଯାହା ବି ଅଛି କାଲିରେ, ହଁ ପାଣି ତ ଅସନା କରିଦେବେ ଆଉ, ଲୋକମାନେ ବର୍ତ୍ତମାନ ଖରାବେଳେ କଢା ହଉଛି, ସକାଳେ ସବୁବେଳେ ହୁଏ କିନ୍ତୁ ଆସି ଖରାବେଳେ କରିବ, ତ ଅସନା ତ କରିବେ ଓବିଅସ୍ଲି, ଆଉ କ'ଣ କରିବା, ଏତେ ଦେଖିପାରୁଥିବେ ମାନେ ସେ ତଳେ ତାଙ୍କର ବସିଛନ୍ତି ଚିକ୍କର, ତ ପେପରଟା ପକାଇଲେ ଟିକେ ଖୁସି ହେଇଯିବ, ଶାଗଟା ଥୁଆ ହେଇଥିଲା, ଶାଗ ଦିଆହେଇନି, ଏବେ ଦିଆ ହେବ, ଲୋକଙ୍କ ହାତ ଧରିବାକୁ ଚେଷ୍ଟା କରୁଛନ୍ତି, ଉଡ଼ି ପଳାଇଥିଲା ଥରେ ଗୋଟେ ଏମିତି ଏମିତି ଧରୁଧରୁ, ହେଲାକି ତାଙ୍କର ମନେ ନାହିଁ ସେ କଥା, ମନେ ପଡ଼ିଯିବ ନା, ମନେ ଅଛି ତ, ଆଉ ଯାଇପାରିବେନି କାରଣ ଘର ନେଇକି ଅଛି, ଏଇ ଦେଖିପାରୁଥିବେ ପେପରଟା ପଡ଼ିଲା, ପେପରଟା ପଡ଼ିଗଲା ବୋଲି ଟିକେ ଶାଗ ଦେବା ତାଙ୍କୁ, କାରଣ ଶାଗ କାଲିଠୁ ଆସିଲାଣି, ଦିଆ ହେଇନି, ଟିକେ ପତ୍ର ପତ୍ର ଦେଇଦେଲେ ସେ ଖୁସିରେ ଖାଇଦେବେ ନାଇଁ, ଶାଗ ପତ୍ରଟା ଦେଲେ ଦରକାର, ଶାଗର କିଛି ଅସୁବିଧା ନାହିଁ, ହିରୋଇନ୍ଙ୍କ ପାଖରେ ପେପରଟା ତାଙ୍କ ପାଖରେ ପଡ଼ୁଛି, କରିନା କାପୁର ତ ସିଏ, ତ କରିନା କାପୁର ଫଟୋ ଦିଆହେଇଛି ମାନେ ପେପରରେ ଅଛି, ତ ସେଥିପାଇଁ ସେ ଉପରେ ଦେଖିବା ତ ସେ ପୁରା କେମିତି ଓହଳୁଛନ୍ତି ଆଉ କଜିଆ କରୁଛନ୍ତି, ସବୁବେଳେ କଜିଆ ବି କରୁଛନ୍ତି ବେଳେବେଳେ, ଆମର କୁନି କୁନି ବେବି ବି ସବୁ ବାହାରିବେ, ବେବି ବାଡ଼ ପୁରା ନାଇଁ, ବେବି ବାଡ଼ କେବେ ବାହାରିବ ତଥା, ଆଉ 15 ଖଣ୍ଡେ ପରେ, ଆଉ 15 ଖଣ୍ଡେ ପରେ ବେବି ବାଡ଼ ବାହାରିଯିବେ, ତ ଏମାନଙ୍କ ସାଙ୍ଗରେ ପୁଣି ଆହୁରି ବହୁତ ସାରା ଚଢ଼େଇ ହେଇଯିବେ, ତ ଆ ଛୁଆ ବି ବାହାରିଯିବେ, ସେଠି ଯେଉଁମାନେ ବସୁଛନ୍ତି ସେ ତ ବଡ଼ ଚଢ଼େଇ ସବୁ ଆଉ, ଆପଣମାନେ ଦେଖିଥିବେ ତାଙ୍କୁ ଆଗରୁ, ଆଉ ତଳେ ଯେଉଁ ଅଛନ୍ତି ତ ସମସ୍ତେ କ୍ଲିନ୍ ହେଇଗଲେ ବର୍ତ୍ତମାନ ପାଇଁ, ଦେଖିପାରୁଥିବେ ତଳେ ଯେତେ ଅଛନ୍ତି ସବୁ ଯାକ ଅଛନ୍ତି ଛୁଆ ଚଢ଼ି, ଅଳ୍ପ ବଡ଼ ଅଛନ୍ତି, ଧଳାଟା ବଡ଼ ଆଉ ଏଇଟା ବଡ଼, ଆଉ ନହେଲେ ସବୁ ଛୁଆ, ସବୁ ଛୁଆ ଚଢ଼େଇ, ସବୁ ଏଇଠିକା ଛୁଆ ନାଇଁ କି, 2 କିଣା ହେଇଛନ୍ତି ଏଇ 2 ଉପରେ ଯେଉଁ ଅଛନ୍ତି, ନହେଲେ ଆଉ ସବୁ ଛୁଆ ଆମର ଏଇଠି ହେଇଛନ୍ତି, ଲୋକମାନେ ଆସନ୍ତି ଲାଗୁଛନ୍ତି, ସେ ଧଳାଟା ବହୁତ କାମୁଡ଼ା ତଳେ ଯେଉଁ ବସିଛି ସେଇଠି, ମୋତେ କାମୁଡ଼ୁଛି ସେମାନେ, ଆର
ଏଇ ଦେଖିବ ତ ଆଙ୍କ କାମ ତ ସରିଗଲା, କିନ୍ତୁ ଆଙ୍କ କାମ ସରିନି, ଏଠି ତ ଦୁଇ ଜଣ ଜମା ଅଛନ୍ତି ଆଉ, ତ ତଳକୁ କାଢ଼ିବା ନା କରିବ। ଏହି ଦେଖିବ ତ ଆଙ୍କର ଦୁଇ ଜଣ ଜମା ଅଛନ୍ତି, କି ଜଣ ଅଛନ୍ତି, ଦୁଇ ଜଣ ଲୋକଙ୍କର ତାକୁ ଆଗେ କାଢ଼ି ଆଣନ୍ତୁ। ଏହି ଦେଖିପାରୁଥିବେ ଏଠି ଜମା ଦୁଇ ଜଣ ଅଛନ୍ତି, ସେ ଏକୁଟିଆ ଦେଖାଯାଉଛି, ଭିତରେ ତା ମା ବସ ଅଛନ୍ତି, ବହୁତ ହଗିଜଣ ସେ କଢ଼ା ହେଇନି କାଲି ବା ଦାନା ପାଣି ତାଙ୍କର କଢ଼ା ହେଇଗଲା, ସେ ମାଟି ଏଥିରେ ପଚିବ ସେ ନାଇଁ ଟେନସନ୍ ନାହିଁ, ଦୁଇ ଦିନ ହେଲା ସଫା ହେଇନାହାନ୍ତି, ତାଙ୍କର କଢ଼ା ହେଲା କିନ୍ତୁ ସେ ଦୁଇ ଜଣ ଯାଇ ପୁରା ଭିତରେ ତଳ ଟ୍ରେ ଟାଇପ୍ କଢ଼ା ହେଲା, ତଳ ଟ୍ରେ ବିଶେଷ କିଛି କ୍ଷତିଗ୍ରସ୍ତ ହେଇନି ତୁମକୁ ଲାଗେ, ଉପରେ ଅଛି ନା ଅଖା ଆଉ ତଳୁ ଆବଶ୍ୟକ ନାହିଁ କିଛି ଆସିବା, ତ ଟ୍ରେ ଆମର ସବୁ ପ୍ରୋଟେକ୍ସନ୍ ଦିଆହେଉଛି ନାଇଁ କି, ଖାଲି ମୋତେ କିଛି ପ୍ରୋଟେକ୍ସନ୍ ଦିଆ ଚଢ଼େଇକି ଦିଆହେଉଛି ମାନେ, ତା'ପରେ ଆଙ୍କ କାମ ତ ସରିଗଲା, ବର୍ତ୍ତମାନ ଶାଗଟା ଦେବା, ଦେଖିପାରୁଥିବେ ଶାଗଟା ତାଙ୍କୁ ଦିଆ ହେଇନି କିନ୍ତୁ ଦିଆହେବ, ଏଇଠି ଖାଲି ଗୋଟିଏ ଟଙ୍ଗା ହେଇଛି, ତାଙ୍କୁ କିନ୍ତୁ ଶାଗ ଦିଆ ସରିଲା, ରୁହ ତୁମେମାନେ ସବୁ ଶାଗ ଖାଇବ ବର୍ତ୍ତମାନ, ଏଠି ଦେଖିପାରୁଥିବେ ଆଙ୍କୁ ଦିଆ ହେଇ ଶାଗ କିନ୍ତୁ ଖାଉନାହାନ୍ତି, ପୁଳାଇ ପୁଳାଇ ଦିଅ, ସେ ଦେଖିପାରୁଥିବେ ବହୁତ ସାରା ଶାଗ, ଶାଗ ଖାଇବେ କି ନା ଦେଖିବେ ବାବାରେ, ଶାଗ ଖାଇବାକୁ ଓହ୍ଲେଇ ପଡ଼ିଲେ ସାଙ୍ଗେ ସାଙ୍ଗେ ଆଉ, ସମସ୍ତେ ଓହ୍ଲେଇବେ କି ନାହିଁ ଦେଖିବା, କେଇ ଜଣ ଓହ୍ଲଉଛନ୍ତି କେଇ ଜଣ ଓହ୍ଲଉନାହାନ୍ତି, ସେଇଟା ତଳୁ ଦୁମକି ପଡ଼ିଲା, ଏ ଦେଖିପାରୁଥିବେ ପୁଣି ତଳେ ବି ଦିଆହେଉଛି, ତାଙ୍କୁ ବି ଦିଆହେଇଗଲା, ଶାଗ ହେଉଛନ୍ତି ଏମାନଙ୍କର, ଏଇଟା ହେଉଛି କଳମ ଶାଗ ନାଇଁ କି, ଆମେ ପାଳଙ୍ଗ ଦେବୁ ପାଳଙ୍ଗ ତ ମିଳୁନି ଆଉ, ସେଥିପାଇଁ କଳମ ଶାଗ ଦିଆହେଉଛି ଆଉ, ତାହେଲେ ଦେଖିପାରୁଥିବେ ସମସ୍ତେ ଆସି ଖାଇଲେଣି, ଚାରିଜଣ ଆସି ଖାଉଛନ୍ତି ଓହ୍ଲେଇକି, ଉଡ଼ିବେ ଖାଇବେ ଉଡ଼ିବେ ଖାଇବେ ଆଉ, ଭାଇ ଟୁକ୍ଟୁକ୍ ଟୁକ୍ଟୁକ୍ କରି ଖାଉଛନ୍ତି, ସମସ୍ତେ ଓହ୍ଲେଇକି ଖାଇବେ, ସମସ୍ତେ ଓହ୍ଲେଇଲେଣି କିନ୍ତୁ ଉପରେ ସେଠି ଦୁଇଟା ଖଣ୍ଡେ ବସିଛନ୍ତି, ସେଠି ଦୁଇଟା ବସିଛନ୍ତି ଏଠି ଗୋଟିଏ ଖାଉଛି ତା'ର ପିକ୍ଚର, ଆଉ କିନ୍ତୁ ସମସ୍ତେ ଆସି ତଳେ କଳମ ଶାଗ ପୁରା ଖୁଣ୍ଟି ଖୁଣ୍ଟି ଖାଇବେ ଆଉ, ତେଣୁ ଦେଖିପାରୁଛି ତଳେ କିନ୍ତୁ କଜିଆ କରିସାରି ଖାଇବା ପାଇଁ, ଶାଗ ପାଇଁ ତଳେ ହେଉଛି ମହାଭାରତ, ତଳେ ଯେଉଁ ଅଛନ୍ତି ସବୁ ଅଛନ୍ତି ଛୁଆ, ଦୁଇଟା ହ୍ୱାଇଟ୍ ଅଛନ୍ତି ଦୁଇଟା ୟେଲୋ ଅଛନ୍ତି, ୟେଲୋ ବହୁତ ଅଛନ୍ତି, ହ୍ୱାଇଟ୍ ଦୁଇଟା ଅଛନ୍ତି ତଳେ, ଆଉ ଗୋଟେ ଉପରେ ଅଛି ଆଉ, ଏଇ ଦେଖିପାରୁଛି ଗୁଡ଼ା ଗୁଡ଼ି ଅଛି, କଳି ଜଗଡ଼ା ପ୍ରବଳ ଆଙ୍କର, ଛୋଟ ପିଲା ଯେହେତୁ କଜିଆ ପ୍ରବଳ କରୁଛନ୍ତି ଏମାନେ, ଏଇ ଦେଖିପାରୁଥିବେ ଖାଇବା ଟାଇମ୍ରେ ତାଙ୍କୁ ଡିଷ୍ଟର୍ବ କରିବା କଥା ନାହିଁ, ପୁରା ଖାଇକି ସବୁ ହଜମ କରିଦେବେ, ଶାଗଟା ଖାଇଲେ ତାଙ୍କର ହଜମ ଶକ୍ତି ବଢେ ଆଉ, ସେଥିରେ ଖାଆନ୍ତୁ ଖାଇବା କଥା, ଏ ଦେଖିପାରୁଥିବେ ଖାଇଲା ବେଳେ କିଛି ସେ ଶୁଣିବେନି ଟୋଟାଲି, ଏମାନେ ଦୁଇ ଜଣ କିନ୍ତୁ ଏଠି ବସିଛନ୍ତି ଯାଉନାହାନ୍ତି ତଳକୁ, ଯିବେ ଆଉ ବାହାରିକି ଯିବ, ସେ ଅନୁଭବ ଧାମ ପଳେଇଲା, ଏଇ ପଳେଇଗଲା, ଏଠି ଦେଖିପାରୁଛ କେତେ ଅପରିଷ୍କାର ହେଲା ତାଙ୍କୁ ସଫା କରିବା ଦ୍ୱାରା, ବହୁତ ସାରା ଅଳିଆ ପଡ଼ିଛି, କାରଣ ତାଙ୍କୁ ସଫା କରିବା ଦ୍ୱାରା ପ୍ରବଳ ଅଳିଆ ପଡ଼ୁଛି, ଏଇ ଦେଖିପାରୁଥିବେ ସେ ଖାଉଛି ମାଡ଼ି ବସିକି ହେଲା, ଲୋକମାନଙ୍କର କହିବା କଥା ସେ ପଡ଼ିଯାଉଛି କାହିଁକି, ସେ ଗୋଟେ ଛେଳି ହେଲେ ଦୁମକି ତଳେ ପଡ଼ୁଛି, ଏଇ ଦେଖିବେ ଶାଗକୁ ପୁରା ଖେଳେଇ ଦେଲେ ଚାରିକଡ଼େ, ବାହାନା କାହିଁ ଅଳିଆ ଆସିଲା ସଫା ହେଇଗଲା, କାମ ଚୋର ମୁଁ କାହିଁ କାମ ଚୋର, ତମେ ହଉଛ ମୋ ଅଳିଆ ତମକୁ ବି ସଫା ଦେଖିବେ କେତେ ସାରା ଦାନା ଚୋପା ଶାଗ ପୁରା ଖେଳେଇ କହୁଛନ୍ତି ଲୋକ ଅନ୍ତର ଯେ ମତେ କଥା କହିବା ହେଲା ଆଉ ନ ଆସିଲେ ନାହିଁ ଆଉ ତାଙ୍କୁ ଦେବି ସେ ମୌଳାଳି କରିବେ ଆଉ ସେମାନେ ତାଙ୍କର ଖାଆନ୍ତୁ ତଳେ ତ ସମସ୍ତେ ଖାଉଛନ୍ତି
तो फ्रेंड्स आपण मैंने देखिपे मुझे पलै आसी छात उपरू कहीं संध्या देवार अच्छे तो से एवं संध्या देवाई आबी कौन अलरेडी मुझे संध्या दे सारे तो आपण मानक देखा तो मुझे संध्या भी दे सारे तो ठाकुर पाखे दीप जलुची आ लाइन कट हो मैंने तो आप देखिपे ये झुणा भी लगी संध्या भी दि सरला कि बाहर पग आपने देखिपे मैंने केमी मेघुआ पग कर तो चारिड़ देखिपे के जोर से मैंने मेघ पूरा घोटी घटिक मैंने वर्षा पग कर चारिपटर तो ये देखिपे सेपट के जोर से मैंने मेघ उठे पूरा जोर से वर्षा हम आगे गले कहीं जीत एमती पग कर तो वर्षा ही निश्चित हम तो एमती वर्षा हो गछ मैंने समस्ते पूरा ग्रीन ग्रीन देखा तो बहुत सुंदर लगुच परेश एक्चुअली वर्षा होता परेशटा ही बहुत भल लगे तो से तो संध्या तो आम दि सर तो चलते एवं आम तौक जाए तो फ्रेंड्स देखिपे कुनी घर टाक तो अधा ही उठी मैं घर टाक करी बार्ड मानी घर करने कि आज मनस्थ हो पारे उपरे हाँपाई तो से तले हम तो अधा एक ही पड़ी तो देखा ट्राए करवा करने छात पर कैसे नर्दमा ही पड़ी कि सुंदर देखा किपट सैडटा टी असना अच्छे छात पूरा तल मस्त देखा आम चाल तो हो जाए छाउन तो से बहुत सुंदर लगुच तो आप देखिपे एपट सैडटा हूँ आम बारी फ्रेंड्स मुझे बर्तमान ट्यूशन आस पहुँचल समय नौटा हो गला तो देखिपे मुझे केायार्ड अच्छे मो मुहर देखिए आपने जापारे तो भोक तो है कि बहुत ही टायार्ड लगुच कारण तीन टा ट्यूशन सारिक आ बहुत सारा टायार्ड लगुच खाइबार कौन कौन है मुझे बर्तमान देखा तो फ्रेंड्स खाइबार देखिपे आम नुआ नुआ आइटम सब ये कौन खीरी सुजीपास सहित रुटी सबुदिनिया खाद्य यहाँ हूँ छेना दूध छेना ये देखिपे गोटे आचार टाइप रुण ये क्षीर रही मोर फेवरेट और ये देखिपे गोटे निरा जिन कौन ये जामुकोली जामुकोली ये देखिपे तरकारी आमर हो जाल तरकारी यहाँ तो खीरी आपन देखिए सुजी खीरी लोक मंदिर ये बस खायापी सांग दिजाई खाईदेव तापर एडिटिंग बस भी नहीं टेस्ट अच्छा फिंचेस को आज दिखाई खाया तो फिंचेस को भी लोक मंदिर दे दीजन कि मोर गोटे टेंशन थी का दिहनी दिहनी मुझे क्या भावी सिया मुझे भावुरी से क्या ट्यूशन सफा गलत सन्ध्या सफा गला फुंकिल किसी दाना ना फुन दून दाना दिल्ली तो ये फ्रेंड्स फिंचेस मानक देखिए मुझे खाई सारे फिंचेस मान क्या बुझे कारण आम टाइम दे पार टे सफा सफी कर आम आगे खाई तो ये देखिए लोक मंदिर जामुकोली खाऊ तो गोटे झाड़ा अधिक हो तो बर्षा दिन से जामुकोली खाऊ पतला भल बर्षा दिन जामुकोली जामुकोली मंजी खाइले डायबिटीज हो कि भल जिन तो फ्रेंड्स आम जल्दी जल्दी खाईदेव ही देखिपे आम बहुत सारा खाइबे तो ये खाई सारापर मुझे आप फिंचेस मानक देखे मुझे एडिटिंग करी शोब फ्रेंड्स ये देखिपे आम फिंचेस मैंने कौन करते कही देखे खाई सारे केयर टी आम भलसे नहीं पार्न कारण दाना पा आज दिखाई ना पूरा दाना सर जाता तो ये घर भितर रोचर प्रति आम ध्यान रोनी ना टी कि ध्यान नवा जरूरी बहुत ही क्यूट चढ़े ये देखिपे साउंड जो बढ़िया लगे पूरा तो से बोबाऊँ आम आ दस पंद्रह फिंचेस आणवु कि समय लगे फिंचेस आणिक गोटे कलोनी कर छड़ा हे छाड़े सी खेल बुलवे सब करेंगे कि छोट केजेस बसा भी टी छोट रोचना तो से कथा मन ही पड़ूनि बजीज के सागर लगे कथ मन ही पड़ूनि से अच्छा बोली तो दाना हरिका लोक मंत्र दे दीचन सब अब देखिपे ये मोर सबुदिनिया काम भाई मुझे कंप्यूटर ओपन कर बसिगली तो सी फैन थे लोक मंत्र फैन टैंड लगे आ कि भी कम ना एडिटिंग करवा ना कौन कर ना कौन एडिटिंग करा शोब तो फ्रेंड्स बर्तमान तो मुझे एडिटिंग में बसगली आपण मैं देखा मुझे कंप्यूटर पाखे बस तो एडिटिंग सारीदे कारण मुझे बहुत टायर्ड हो तो ट्यूशन सारे आसा बेल को आज देहर मैंने पेसेंस रोनी तो ये जब एडिटिंग न सर पुणी कल सका पड़े सका तो करहबानी दसटा पर मैंने नौटा पर पड़े कारण ट्यूशन रोज छटा नौटा तो गाधेक भी समय होनी जब भोर गाधे गाधे ना ना तो लेटर शोला बेला बेली भी उठी होनी तेणुक टाइम किसी मैनेज करहबन तेणुक रात एडिट सारीदे पूरा 50% काम मोर हाल्का दिन मान किसी करना कि एडिटा दुई घंटा अढ़ाई घंटा नब ना तेणुक रात सारीदे मैंने कल की टेनसन नहीं बोझ रहा भाई लगुच तेणु फाइनाली ब्लग टी एंड करें एडिट करार अच्छी तो पुणी देखा नेक्स्ट ब्लग्रेपर्त टाटा बाय बाय।